ବର୍ତ୍ତମାନର ସବୁଠୁ ବଡ଼ ଖବର ଆସୁଛି ଯେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ରହିଥିଲେ ତାଙ୍କର ଯେଉଁ ଧାରଣା ଦୁଇ ଦିନ ଧରି ଚାଲି ଆସୁଛି ଏବଂ ରାଜରାସ୍ତାରେ ବହୁ ସଂଖ୍ୟାରେ ଯେଉଁ ଟ୍ରକ୍ ଗୁଡ଼ିକ ରହିଛି ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି ଯେ ଯେଉଁ ସନ୍ଧ୍ୟା ସାତଟା ସମୟରେ ଆଜି ମହାସଂଘର ଯେଉଁ ଆବାହକ ଅଛନ୍ତି ତାଙ୍କ ସହ ମୁଖ୍ୟ ଶାସନ ସଚିବ ଯେଉଁ ପ୍ରଦୀପ ଜେନା ରହିଛନ୍ତି ତାଙ୍କର ବୈଠକ ହୋଇଥିଲା ଏବଂ ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ସେମାନେ ମୁଖ୍ୟ ଶାସନ ସଚିବଙ୍କ ଯେଉଁ ପତ୍ର ଆସିଛି ସେଠାରେ ଆବାହକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତିନି ମାସ ଭିତରେ ତାଙ୍କର ଯେଉଁ 10 ଦଫା ଦାବି ରହିଛି ତାହା ପୂରଣ କରାଯିବ ବୋଲି ସୂଚନା ରହିଛି ଏବଂ ଏ ନେଇକରି ଆମେ ବର୍ତ୍ତମାନ ଅଛୁ ରାଜଗାଙ୍ଗପୁରର ଯେଉଁ ରାଣୀବନ୍ଧରେ ସେଠି ଯେଉଁ ଡ୍ରାଇଭର ମହାସଂଘର ସଦସ୍ୟ ରହିଛନ୍ତି ସେମାନେ ଧାରଣାରେ ବସିଥିଲେ ଦୁଇ ଦିନ ହେଲାଣି ସେମାନେ ଏଠି ଧାରଣା ଦେଇଛନ୍ତି ଏବଂ ଚକ ଅଖ ଜାମ୍ କରିଛନ୍ତି ଏବଂ ଯେଉଁ ରାଜରାସ୍ତାରେ ଅନେକ ଟ୍ରକ୍ ମଧ୍ୟ ଛିଡ଼ା ହୋଇଛି ସେମାନେ ତାଙ୍କୁ ଖାଇବାକୁ ବି ଦେଉଛନ୍ତି ଯେଉଁ ଟ୍ରକ୍ ଅଟକି ରହିଛନ୍ତି ତାଙ୍କର ସମସ୍ତ ସୁବିଧା ଅସୁବିଧା ବୁଝୁଛନ୍ତି ବି କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ଯେଉଁ ମୁଖ୍ୟ ଶାସନ ସଚିବ ତିନି ମାସ ଭିତରେ ଯେଉଁ ସମସ୍ୟା ତାଙ୍କର ରହିଛି ଯେଉଁ 10 ଦଫା ଦାବି ରହିଛି ତାକୁ ସମାଧାନ କରିବା ନେଇ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏହାପରେ ଯେଉଁ ଧର୍ମଘଟ ପ୍ରାୟତଃ ସମାପ୍ତ ହେବା ଉପରେ ରହିଛି ଯାହା ଆମେ ଅନୁମାନ କରୁଛୁ କିନ୍ତୁ ଡ୍ରାଇଭର ସଂଘ ପକ୍ଷରୁ ଏବେ ପର୍ଯ୍ୟନ୍ତ ତାଙ୍କ ଆବାହକର କୌଣସି ସୂଚନା ସେମାନେ ପାଇନାହାନ୍ତି କହୁଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ ହୃଷିକେଶ ପଟେଲ ଅଛନ୍ତି ରାଜଗାଙ୍ଗପୁର ଡ୍ରାଇଭର ମହାସଂଘର ଯେଉଁ ସଭାପତି ରହିଛନ୍ତି ତାଙ୍କ ସହିତ ପ୍ରତିକ୍ରିୟା ନେବା କ'ଣ କହୁଛନ୍ତି ସେ ତାଙ୍କ ପାଖରେ କ'ଣ ଖବର ରହିଛି ସାର୍ କ'ଣ ଖବର ଆସିଛି ଏବେ ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ମୁଖ୍ୟ ଶାସନ ସଚିବ ସହିତ ଆପଣଙ୍କର ଯେଉଁ ବୈଠକ ଚାଲିଥିଲା ବର୍ତ୍ତମାନ ତା ଆସିଯାଇଛି ତାର ସମାଧାନର ବାଟ ବାହାର କରିଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ କହିବା କଥା ଯେ ଆପଣଙ୍କ ଯେଉଁ ଦାବି ରହିଛି 10 ଦଫା ଦାବି ତିନି ମାସ ଭିତରେ ପୂରଣ କରାଯିବ କ'ଣ କହିବେ ସାର୍ ଦେଖନ୍ତୁ ଏଇଟା ତ ଯେଉଁ ପେପରଟା ଆସିଛି ଏଇଟା ତ ଆମ ପାଖକୁ ପେପରଟା ଆସିଛି କିନ୍ତୁ ଆମର ଯଦି ଡ୍ରାଇଭର ମହାସଂଘର ଯେଉଁ ଆମର ସଭାପତି ଯେଉଁ ଅଛନ୍ତି ରାଜ୍ୟର ଯଦି ସେ ଆମକୁ ଆଦେଶ ନ ଦେବେ ତାହେଲେ ଆମେ ରାଜରାସ୍ତାରେ ହିଁ ବସିଥିବୁ କାହିଁକିନା ଆମକୁ ସେଠୁ ଡିକ୍ଲାର ଦେଇନାହାନ୍ତି ଏପର୍ଯ୍ୟନ୍ତ ଆଉ ଯେତେ ପର୍ଯ୍ୟନ୍ତ ଆମକୁ ଡିକ୍ଲାର ନଦେବେ ଆମେ କେମିତି ଉଠିବୁ ତ ଆମକୁ ସେ ଆମର ଯେଉଁ ରାଜ୍ୟ ସଭାପତି ସେ ଡିକ୍ଲାର ଦେଲେ ଯେ କି ଭାଇ ଆମେ ଉଠିବୁ ଏଠୁ ଯେମିତି ଖବର ଆସୁଛି ଯେ ସମାଧାନ ପ୍ରାୟ ହୋଇଯାଇଛି ଯଦି ସମାଧାନ ହୋଇଯାଇଛି ତାହେଲେ ଆଉ କିଛି ସମୟ ପରେ ଆପଣଙ୍କ ପାଖକୁ ଖବର ଆସିଯିବ ଦେଖନ୍ତୁ ସାର୍ ଏଇଟା 3 ବର୍ଷ ହେଲାଣି ଏମିତି ତିନି ମାସ ପ୍ରତିଶ୍ରୁତି ଦେଉଥିଲେ ପ୍ରତିଶ୍ରୁତି ଦେଲା ପରେ ସେଇ ମିଥ୍ୟା ସେଇ ମିଛ ତାପରେ ଆଉ କିଛି ନାହିଁ ଆମେ 3 ଥର ଏମିତି ହଇରାଣ ହେଇଛୁ ତ ଆମର ରାଜ୍ୟ କମିଟି ଯାହା ଆଦେଶ ଦେବେ ଡିକ୍ଲାର ଦେବେ ଆମେ ତାହା ହିଁ କରିବୁ ଆମେ ତ ନିଜେ କହିପାରିବୁନି କାହିଁକିନା ଆମେ ବ୍ଲକ୍ କମିଟି ହେଉଛୁ ତ ଆମ ରାଜ୍ୟ କମିଟି ଯାହା ଆଦେଶ ଦେବେ ଆମେ ତାହେଲେ ଆମେ ଷ୍ଟେରିଂ ଛାଡ଼ିବୁ ଏବଂ ରାଜରାସ୍ତାରୁ ହଟିବୁ ନହେଲେ ଆମେ ରାଜରାସ୍ତାରେ ହିଁ ବସିଥିବୁ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ତାଙ୍କର ଭରସା ସରକାରଙ୍କ ଉପରେ ନାହିଁ ଆଗରୁ ମଧ୍ୟ ବହୁତ ଥର ପ୍ରତିଶ୍ରୁତି ପାଇଥିଲେ କିନ୍ତୁ ପ୍ରତିଶ୍ରୁତି ପାଳନ ନହେବାରୁ ସେମାନେ ପୁଣି ଥରେ ରାଜରାସ୍ତାକୁ ଗତକାଲିଠାରୁ ବସିଛନ୍ତି ଯେଉଁ ଧାରଣାରେ ବସିଛନ୍ତି ଷ୍ଟିଅରିଂ ସାର୍ଡ଼ ଆନ୍ଦୋଳନ ଜାରି ରଖିଛନ୍ତି ଆଜି ଶେଷ ମୁହୂର୍ତ୍ତରେ ଏ ଯେଉଁ ଖବର ଆସୁଛି ଯେ ତିନି ମାସ ସମୟ ନେଇଛନ୍ତି ଶାସନ ସଚିବ ତାଙ୍କର ସମସ୍ୟାର ସମାଧାନ ନାହିଁ ତେଣୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ତାଙ୍କର ରାଜ୍ୟ ଯେଉଁ ସଭାପତି ରହିଛନ୍ତି ତାଙ୍କଠାରୁ କୌଣସି ପ୍ରକାର ତାଙ୍କ ପାଖକୁ ସୂଚନା ଆସିନାହିଁ ଯେ ଧର୍ମଘଟ ବନ୍ଦ କରାଯାଉ ଆନ୍ଦୋଳନରୁ ଓହରି ଯାଆନ୍ତୁ କହି ତେଣୁ ସେମାନେ ବର୍ତ୍ତମାନ ସୁଦ୍ଧା ରାଜରାସ୍ତାର ଉପରେ ଠିଆ ହୋଇଛନ୍ତି ଆଉ ଯଦି ଆଗାମୀ ଘଣ୍ଟେ 2 ଘଣ୍ଟା ଭିତରେ ତାଙ୍କ ପାଖରେ ଖବର ଆସେ ଯେ ତାଙ୍କର ଆନ୍ଦୋଳନକୁ ସେ ବନ୍ଦ କରନ୍ତୁ ବୋଲି ତାହେଲେ ସେମାନେ ରାଜରାସ୍ତାରେ ଉଠିବେ ଏବଂ ଯାତାୟାତ ସ୍ୱାଭାବିକ ହେବ ରାଜଗାଙ୍ଗପୁରରୁ ସୁଧୀର ଦାସ ଓଡ଼ିଶା ଭଏସ୍ 24